ସନ୍ସାଇନ୍ କଲେଜ ଅଧ୍ୟାପିକା ମମିତା ମେହର ନିଖୋଜ ତଥା କଲେଜ ଷ୍ଟାଡିୟମ ମାଟି ତଳୁ ଅର୍ଦ୍ଧଦଗ୍ଧ ଗଳିତ ମୃତଦେହ ଉଦ୍ଧାର ହେଲା ପରେ ସାରା ରାଜ୍ୟର ଏକ ଉତ୍ତେଜିତ ପରିସ୍ଥିତି ସୃଷ୍ଟି କରିଛି। ଏନେଇ ଗତକାଲି ଜୟପାଟଣା ବ୍ଲକ କଂଗ୍ରେସ ପାର୍ଟି ପକ୍ଷରୁ ଗତକାଲି ଜୟପାଟଣା ବ୍ଲକ ଛକଠାରୁ ଜୟପାଟଣା ଥାନା ପର୍ଯ୍ୟନ୍ତ ବିଜେଡି ସରକାର ବିଷୟରେ ଏବଂ ଗୃହମନ୍ତ୍ରୀ ବିଜେଡି ସରକାର ବିପକ୍ଷରେ ଏବଂ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ଇସ୍ତଫା ଓ ଗିରଫ ଗୋବିନ୍ଦ ସାହୁଙ୍କୁ ଫାଶୀ ଦେବା ଦାବିରେ ଏକ ପଦଯାତ୍ରା କରାଯାଇଥିଲା। ଏଥିରେ ଯୁବ କଂଗ୍ରେସ ସଭାପତି ଅରକ୍ଷିତ କଣ୍ଟା, ବ୍ଲକ କଂଗ୍ରେସ ସଭାପତି ଗଙ୍ଗାଧର ପାତ୍ର, ବରିଷ୍ଠ କଂଗ୍ରେସ ନେତା ପ୍ରକାଶ ଦୁରିଆ, ଜିଲ୍ଲା ଯୁବ କଂଗ୍ରେସ ମୁଖପାତ୍ର ବେଣୁ ଦୁର୍ଗା, ଜିଲ୍ଲା ସମ୍ପାଦକ ମଣ୍ଟୁ ପଣ୍ଡା, ନେତ୍ରମଣି ନାଗ ତଥା ବହୁତ କଂଗ୍ରେସ କର୍ମୀ ଏହି ପଦଯାତ୍ରାରେ ଯୋଗ ଦେଇଥିଲେ। ଜୟପାଟଣାରୁ ପ୍ରାଣରଞ୍ଜନ ବେହେରାଙ୍କ ରିପୋର୍ଟ, ସମୟ ଲାଇଭ।